ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଛନ୍ତି ଗ୍ରହର ଚାଳନା ହେତୁ ରାଶିରେ ପରିବର୍ତ୍ତନ ହୋଇଥାଏ। କେଉଁ ରାଶି ଉପରେ ଭଲ ପ୍ରଭାବ ପଡ଼ିଥାଏ ତ କେଉଁ ରାଶି ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଠିକ୍ ସେମିତି ଆସନ୍ତା ଏପ୍ରିଲ ମାସ ଆରମ୍ଭରୁ ଏହି ଚାରିଗୋଟି ରାଶି ଉପରେ କିଛି ଖରାପ ପ୍ରଭାବ ପଡ଼ୁଛି। ଗ୍ରହ ଚାଳନା ହେତୁ ଏହି ରାଶି ଉପରେ ଖରାପ ପ୍ରଭାବ ରହିଛି, ଯାହାଫଳରେ ଏମାନଙ୍କର କିଛି କ୍ଷତି ଘଟିପାରେ। ତେଣୁକରି ଆପଣମାନେ ନିହାତି ଭାବରେ ଦେଖିନିଅନ୍ତୁ ଏହି ଚାରିଗୋଟି ରାଶି କ'ଣ ଆଉ କାହାରି ଉପରେ କେଉଁ ପ୍ରଭାବ ପଡ଼ିବାକୁ ଯାଉଛି, ନିହାତି ଦେଖନ୍ତୁ। ତ ଆସନ୍ତୁ ଦେଖିନେବା ଏହି ଚାରିଗୋଟି ରାଶି କ'ଣ ଅଟେ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତେବେ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ପ୍ରଥମେ ଆସୁଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିଙ୍କର ସମୟ ଅନୁକୂଳ ନୁହେଁ। ଅସୁସ୍ଥ ରହିବେ ଏବଂ ମନ ଚିନ୍ତିତ ରହିବ। ଧନହାନି ମଧ୍ୟ ଆପଣଙ୍କର ହୋଇପାରେ। ଆପଣଙ୍କର କୌଣସି ବନ୍ଧୁବାନ୍ଧବଙ୍କ ସହିତ ଝଗଡ଼ାର ମଧ୍ୟ ଯୋଗ ଅଛି। ଯଦି ଆପଣ ସେସବୁ କଳହ ଏବଂ ବିବାଦରୁ ଦୂରେଇ ରହିବେ, ତେବେ ଆପଣଙ୍କର ମଧ୍ୟ ବହୁତ କିଛି ଲାଭ ହେବ। ନହେଲେ ଆପଣ ସେହି ସବୁରେ ଫସିଯିବେ। ଆକସ୍ମିକ ଖର୍ଚ୍ଚରେ ଆଶଙ୍କା ରହିଛି। ବିଦ୍ୟାର୍ଥୀମାନଙ୍କ ପାଇଁ କୌଣସି ଖରାପ ପ୍ରଭାବ ପଡ଼ୁଛି, ଯାହାଫଳରେ ସେମାନଙ୍କର କିଛି କ୍ଷତି ହୋଇପାରେ। ପ୍ରିୟଜନମାନଙ୍କ ସହିତ ରହିଥିବା ସାକ୍ଷାତକାର ଆପଣଙ୍କୁ ଆନନ୍ଦିତ କରିପାରେ। ସମ୍ପର୍କୀୟଙ୍କ ସହିତ କଳି ଝଗଡ଼ା ହୋଇପାରେ। ଆପଣ କେଉଁଠିକୁ ଯଦି ବାହାରକୁ ବୁଲି ଯାଉଛନ୍ତି, ତାହେଲେ ଏହି ଏପ୍ରିଲ ମାସ ଆରମ୍ଭରୁ ଆପଣ ଯାନବାହନ ପ୍ରତି ଟିକେ ସତର୍କ ରୁହନ୍ତୁ। ଯାନବାହନରେ ଯିବା ସମୟରେ ଦେଖି ରଖି ଚାଲନ୍ତୁ, ନହେଲେ ଆପଣଙ୍କର କିଛି କ୍ଷତି ହୋଇପାରେ। ତାପରେ ଆସୁଛି କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିଙ୍କର ଯେଉଁମାନେ କୋର୍ଟ କଚେରୀ ମାମଲାରେ ଥିବେ, ସେମାନଙ୍କର ରାୟ ତାଙ୍କ ବିପକ୍ଷରେ ଯାଇପାରେ। ସେମାନଙ୍କର ମାନହାନି ମଧ୍ୟ ହୋଇପାରେ ଏହି ଏପ୍ରିଲର ପ୍ରଥମ ସପ୍ତାହରୁ। ତାହା ସହିତ ଯଦି ଆପଣ କୌଣସି ବିଜନେସ୍ କ୍ଷେତ୍ରରେ ଥିବେ, ତାହେଲେ ମଧ୍ୟ ଆପଣଙ୍କ ଏହି ଏପ୍ରିଲ ମାସର ପ୍ରଥମ ସପ୍ତାହରେ କିଛି ନା କିଛି ଆପଣଙ୍କର ଲସ୍ ହେବାର ଯୋଗ ଦେଖାଉଛି। ଯଦି ଆପଣମାନେ ସେସବୁକୁ ଧ୍ୟାନ ରଖିବେ, ତାହେଲେ ସାୟଦ ଆପଣଙ୍କର କିଛି ସୁଧାର ଆସିବ। ତାପରେ ଆସୁଛି ବିଛା ରାଶି। ବିଛା ରାଶି ବ୍ୟକ୍ତିବିଶେଷ ନିଜର କ୍ରୋଧ ଏବଂ ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ, ଯାହାଫଳରେ ଆପଣଙ୍କର ଏହି କ୍ରୋଧ ଯୋଗୁଁ ଆପଣଙ୍କର ମାନହାନି ହେବାକୁ ପଡ଼ିପାରେ। ତାହା ସହିତ ଯେଉଁମାନେ ନିଜର ଜବ୍ରେ ଥିବେ, ସେମାନେ ଟିକେ ଜଗି ରଖି ଚଳନ୍ତୁ, କାହିଁକି ନା ଆପଣଙ୍କର ଏହି ଜବ୍ ଉପରେ କିଛିଟା ଆଞ୍ଚ ଆସିପାରେ। ତେଣୁକରି ଆପଣମାନେ ଏହିସବୁ ଧ୍ୟାନ ରଖି ଚଳିଲେ ନିଶ୍ଚୟ ସକ୍ସେସ୍ ହେବେ, ନହେଲେ ଆପଣ ନିଜର ଜବ୍ ହରାଇବାର ମଧ୍ୟ ଯୋଗ ଅଛି। ତାପରେ ଆସୁଛି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନେ ଯଦି ଆପଣ କୌଣସି ମ୍ୟାରେଜ୍ ପ୍ରପୋଜାଲରେ ଥିବେ, ତାହେଲେ ଆପଣ ଟିକେ ଜଗି ରଖି ଚଳନ୍ତୁ, ନହେଲେ ଆପଣଙ୍କ ପାଇଁ ମ୍ୟାରେଜ୍ ପ୍ରପୋଜାଲ ଭଗ୍ନ ହୋଇପାରେ। ତାହା ସହିତ ଯେଉଁମାନେ ଷ୍ଟୁଡେଣ୍ଟ, ସେମାନଙ୍କର ମଧ୍ୟ କିଛି କ୍ଷତିର ଯୋଗ ଦେଖାଉଛି। ସେମାନେ ଯିବା ଆସିବା ସମୟରେ ଏମିତିକି ତାଙ୍କର ପଢ଼ାପଢ଼ିରେ ଧ୍ୟାନ ରଖିଲେ ବହୁତ ବେଟର୍ ହେବ, ନହେଲେ ମଧ୍ୟ ସେମାନଙ୍କୁ କିଛି କ୍ଷତି ସହିବାର ଯୋଗ ଅଛି। ତ ବନ୍ଧୁଗଣ, ଜାଣିଲେ ତ ସେହି ଚାରିଗୋଟି ରାଶି ବିଷୟରେ ଯାହାଙ୍କର ଏହି ଆସନ୍ତା ଏପ୍ରିଲ ମାସର ଆରମ୍ଭରୁ କିଛି କ୍ଷତି ଘଟିବାର ଅଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।